ଦ୍ୱିତୀୟ ଚନ୍ଦ୍ର ମିଶନ ଚନ୍ଦ୍ରୟାନ ଟୁକୁ ନେଇ ମୌଳି ଯାଇଥିବା ଆଶା ପୁନଃ ଉଜ୍ଜୀବିତ ହୋଇଛି। ଚନ୍ଦ୍ରବତରଣର କିଛି ସମୟ ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ଦିନକ ପରେ ଅର୍ବିଟର ଏହାର ଫଟୋ ଉଠାଇଛି। ଚନ୍ଦ୍ରପୃଷ୍ଠରେ ବିକ୍ରମର ସୂକ୍ଷ୍ମ ଅବତରଣ ସଫଳ ହୋଇପାରିନାହିଁ। ଲ୍ୟାଣ୍ଡର ହାର୍ଡ ଲ୍ୟାଣ୍ଡିଂ କରିଛି, ଏହାର ଅବସ୍ଥିତି ଠାବ ହୋଇଛି। ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମ ଭିତରେ ହିଁ ରହିଛି। ଚନ୍ଦ୍ରୟାନ ଟୁର ଅର୍ବିଟରରେ ସଂଲଗ୍ନ କ୍ୟାମେରା ଭାରତୀୟ ମହାକାଶ ଗବେଷଣା ସଂସ୍ଥାର କଣ୍ଟ୍ରୋଲ ରୁମ୍କୁ ଥର୍ମାଲ ଇମେଜ୍ ପଠାଇଛି। ଉକ୍ତ ଫଟୋକୁ ଅନୁଧ୍ୟାନ କରାଯାଉଛି। ବିକ୍ରମ ସହ ଖୁବ୍ ଶୀଘ୍ର ଯୋଗାଯୋଗ ପୁନଃ ସ୍ଥାପନ ପାଇଁ ଜୋରଦାର ଉଦ୍ୟମ ମଧ୍ୟ ଚାଲିଛି ବୋଲି ରବିବାର ଦିନ ଇସ୍ରୋ ଅଧ୍ୟକ୍ଷ କେ ଶିବନ ସୂଚନା ଦେଇଛନ୍ତି। ଚନ୍ଦ୍ରୟାନ ଟୁର ସଫଳତାକୁ ନେଇ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବୈଜ୍ଞାନିକଙ୍କୁ ଏହା ଆଶ୍ୱସ୍ତି ଆଣିଦେଇଥିବା ବେଳେ ଦେଶବାସୀଙ୍କ ମନରେ ଆଶା ଓ ଉତ୍ସାହ ପରିଲକ୍ଷିତ ହୋଇଛି। ଚନ୍ଦ୍ରୟାନ ୱାନ୍ର ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଗତ ଜୁଲାଇ 22 ଚନ୍ଦ୍ରୟାନ ଟୁକୁ ଚହ୍ନ ପାଖକୁ ପଠାଯାଇଥିଲା। ଉତ୍କ୍ଷେପଣର 47 ଦିନ ପରେ ଏହା ବିଭିନ୍ନ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହୋଇ ଚନ୍ଦ୍ର ଚାରିପଟେ ଘୁରିବା ଆରମ୍ଭ କରିଥିଲା। 978 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ମିଶନ ଉପରେ ସାରା ବିଶ୍ୱର ନଜର ରହିଥିଲା। 1471 କେଜି ଓଜନ ବିଶିଷ୍ଟ ଲ୍ୟାଣ୍ଡର ବିକ୍ରମ ଶୁକ୍ରବାର ମଧ୍ୟରାତ୍ରିରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବାକୁ ଆଉ ମାତ୍ର 1.5 କିଲୋମିଟର ଦୂରତା ବାକି ଥିବା ବେଳେ ଶେଷ ମୁହୂର୍ତ୍ତରେ ଏହାଠାରୁ ଆଉ ସଂକେତ ମିଳିନଥିଲା। କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ନେଇ ଇସ୍ରୋ ମୁଖ୍ୟ ଶିବନ ସୂଚନା ଦେଇଥିଲେ। ବୈଜ୍ଞାନିକଙ୍କ ଉତ୍ସାହ ବୃଦ୍ଧି ପାଇଁ ସେଠାରେ ଉପସ୍ଥିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ ଆଶ୍ୱାସନା ମଧ୍ୟ ଦେଇଥିଲେ। ଚନ୍ଦ୍ରର ଦକ୍ଷିଣ ମେରୁରେ ବାଟବଣା ହୋଇଥିବା ଲ୍ୟାଣ୍ଡର ବିକ୍ରମ ଠାବ ହେବା ପରେ ଚନ୍ଦ୍ରୟାନ ଟୁର ସଫଳତାକୁ ଦେଶବାସୀ ନେଇ ଯେତିକି ଆଶାବାଦୀ ହୋଇଛନ୍ତି, ତଥ୍ୟଭିଙ୍ଗ ମହଲରେ ସେତିକି ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। କାରଣ ବିକ୍ରମର ଜୀବନକାଳ 14 ଦିନରୁ 2 ଦିନ ଅତିକ୍ରାନ୍ତ ହୋଇସାରିଥିବାରୁ ଅବଶିଷ୍ଟ 12 ଦିନ ମଧ୍ୟରେ ଏହା ସହ ପୁନଃ ଯୋଗାଯୋଗ ରକ୍ଷା କରାଯାଇ ନପାରିଲେ ମୂଳ ଉଦ୍ଦେଶ୍ୟ ସାଧିତ ହେବ ନାହିଁ ବୋଲି କୁହାଯାଉଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବିକ୍ରମ ସହ ସମ୍ପର୍କ ପ୍ରତିଷ୍ଠା ପାଇଁ ଜୋରଦାର ଉଦ୍ୟମ ଚଳାଇଥିବା ଏହାର ଅଧ୍ୟକ୍ଷ କେ ଶିବନ କହିଛନ୍ତି। ଅନ୍ୟପକ୍ଷରେ ଏହାର ସମ୍ଭାବନା ଅତି କମ୍ ବୋଲି ଆଉ କେତେଜଣ ବୈଜ୍ଞାନିକ ମତବ୍ୟକ୍ତ ମଧ୍ୟ କରିଛନ୍ତି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଭାରତର ଦ୍ୱିତୀୟ ଚନ୍ଦ୍ର ମିଶନ ଚନ୍ଦ୍ରୟାନ ଟୁକୁ ପ୍ରଶଂସା କରିଛି। ଇସ୍ରୋ ସହ ମିଳିତ ଭାବେ ସୌରମଣ୍ଡଳ ଆବିଷ୍କାର ପାଇଁ ନାସା ପ୍ରସ୍ତୁତ ଥିବା କହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ସୂକ୍ଷ୍ମ ଅବତରଣ ପାଇଁ ଚନ୍ଦ୍ରୟାନ ଟୁର ଉଦ୍ୟମ ଅବିଶ୍ୱସନୀୟ ଓ ପ୍ରଶଂସନୀୟ। ଏଥିରୁ ଆମକୁ ପ୍ରେରଣା ମିଳିବ ବୋଲି ଇସ୍ରୋକୁ ଅଭିନନ୍ଦନ ଜଣାଇବା ସହ ନାସା ଟ୍ୱିଟ୍ ମଧ୍ୟ କରିଛି। ସେହିପରି ଚନ୍ଦ୍ର କକ୍ଷରେ ଘୁରୁଥିବା ଅର୍ବିଟରରୁ ବିକ୍ରମର ଲେଜର ଇମେଜ୍ ଆସିବା ପରେ ଦେଶବ୍ୟାପୀ ଉତ୍ସାହ ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ୟୁଜର୍ସ ଗର୍ବ ଓ ଉତ୍ସାହର ସହ ତ୍ରିରଙ୍ଗା ପତାକା ସହିତ ଲ୍ୟାଣ୍ଡର ଫଟୋ ସେୟାର କରିଛନ୍ତି। ନିଜ ପରିଚୟ ଗୋପନ ସର୍ତ୍ତରେ ଇସ୍ରୋର ଜଣେ ବୈଜ୍ଞାନିକ କହିଛନ୍ତି, ସମୟ ଗଡ଼ି ଚାଲିବା ସହ ବିକ୍ରମ ସହ ସମ୍ପର୍କ ପୁନଃ ସ୍ଥାପନ କରିବା ଅତ୍ୟନ୍ତ କଠିନ ହୋଇପଡ଼ିବ। ତେବେ ଉପଯୁକ୍ତ ନିୟନ୍ତ୍ରଣ ବଳରେ ସୌରଶକ୍ତି ବଳରେ ଏଥିରୁ ଉର୍ଜା ସୃଷ୍ଟି ହେବା ସହ ବ୍ୟାଟେରୀ ରିଚାର୍ଜ କରାଯାଇପାରିବ, ତେବେ ଏହାର ସମ୍ଭାବନା ବହୁତ କମ୍। ସେହିପରି ଇସ୍ରୋର ଅନ୍ୟ ଜଣେ ଅଧିକାରୀ କହିଛନ୍ତି, ଚନ୍ଦ୍ରପୃଷ୍ଠରେ ବିକ୍ରମ ହାର୍ଡ ଲ୍ୟାଣ୍ଡିଂ କରିଛି ସତ, ଏହା ତା'ର 4ଟି ଗୋଡ଼ରେ ଅବତରଣ କରାଯାଇ ନପାରେ। ଏଥିଯୋଗୁଁ 1471 କେଜି ଓଜନର ଲ୍ୟାଣ୍ଡର କ୍ଷତିଗ୍ରସ୍ତ ହୋଇଥିବ ବୋଲି ସେ ଆଶଙ୍କା ବ୍ୟକ୍ତ କରିଛନ୍ତି।